ବର୍ତ୍ତମାନ ସମୟ 5ଟା ବାଜିବାକୁ 10 ମିନିଟ୍ ଅଛି ଆଉ ଆମେ ଆସିକି ପହଞ୍ଚିଛୁ କୁସୁମା ପୋଖରୀ ପାଖରେ କୁସୁମା ପଣ୍ଡ ଯେଉଁକି ବର୍ତ୍ତମାନ ଏକ ପାର୍କର ରୂପ ନେଇସାରିଛି ବହୁତ ହି ସୁନ୍ଦର ଏହାର ପରିବେଶ ଆପଣ ଦେଖିଲେ ହିଁ ଆପଣ ଜାଣିପାରିବେ କେମିତି ଏହାର ପରିବେଶ ଆଉ ଏଠିକି ଆସିଲା ପରେ ଆମେ ଦେଖିଲୁ କି ବୋଟିଂ ସର୍ଭିସ୍ ଯେଉଁ ଅଛି ସେଇଟା ବନ୍ଦ ହୋଇଯାଇଛି ତ କୁସୁମା ପାର୍କର ସୌନ୍ଦର୍ଯ୍ୟ ଆପଣଙ୍କୁ ମୁଁ ଦେଖାଇ ସାରିଛି ବର୍ତ୍ତମାନ ସୂର୍ଯ୍ୟ ଟିକିଏ ଅସ୍ତ ହୋଇଆସିଲେଣି ତ ଏହାପରେ ଲାଇଟ୍ ବି ଆଉ ପାଣି ଯେଉଁ ସ୍ପ୍ରେ ହେବ ତାପରେ ବି ବହୁତ ବଢ଼ିଆ ଲାଗିବ ଦୃଶ୍ୟ ଆପଣ ମୋ ପଛରେ ଦେଖିପାରୁଥିବେ ଯେଉଁ ଫୁଲ ଗଛ ଗୁଡ଼ା ଲାଗିଛି ଫୁଲ ଯେଉଁ ଫୁଟିଛି ବହୁତ ହି ସୁନ୍ଦର ଲାଗୁଛି ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରନ୍ତୁ ଏଇ ଦୃଶ୍ୟ କିଛି କୁସୁମା ପାର୍କର ଆଉ ତା ସାଙ୍ଗରେ ଯେଉଁ କାନ୍ଥରେ ଯେଉଁ ଆକ୍ଚୁଆଲି ଯେଉଁ କଳାକୃତି କରାଯାଇଛି ତ ସେଗୁଡ଼ିକ ବି ବହୁତ ବଢ଼ିଆ ଲାଗୁଛି ବହୁତ ସୁନ୍ଦର ଲାଗୁଛି ତ ଆକ୍ଚୁଆଲି ଏଇ କହିବାକୁ ଗଲେ ଏଇ ପାର୍କ ଏଇଭଳିଆ ପାର୍କ ମୁଁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗୁଛି ଯଦି ଆପଣ କେବେ ଯାଜପୁର ଆସୁଛନ୍ତି ତ ନିଶ୍ଚିତ ରୂପେ ଆସନ୍ତୁ ଦିସ୍ ଇଜ୍ ଏ ମଷ୍ଟ ମଷ୍ଟ ଭିଜିଟ୍ ପ୍ଲେସ୍ ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ସେଥିପର୍ଯ୍ୟନ୍ତ ବାଏ ବାଏ କିପ୍ ଏକ୍ସପ୍ଲୋରିଂ।